ଆଜ୍ଞା, ଆପଣ ଫୋନ୍ ପେ, ଗୁଗଲ୍ ପେ ବ୍ୟବହାର କରୁଛନ୍ତି କି? ଗୋଟିଏ ନୂଆ ଫ୍ରଡ଼୍ ଆସିଲାଣି, ସେ ବିଷୟରେ ଜାଣିଲେଣି କି? ଯଦି ନ ଜାଣନ୍ତି, ଆଜି ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ। ଆପଣଙ୍କୁ ଗୋଟିଏ ମେସେଜ ଦିନେ ଆସିଲା ଯେ କି ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ଆପଣ ବହୁତ ଖୁସି। ତାପରେ ସେ ତୁରନ୍ତ ଗୋଟିଏ ଫୋନ୍ କଲ୍ ଆସିବ ଯେ କି ଆପଣଙ୍କୁ କହିବ, "ଭାଇ, ଭୁଲବଶତଃ ମୁଁ 500 ଟଙ୍କା ଆପଣଙ୍କ ଫୋନ୍ ପେକୁ ପଠାଇ ଦେଇଛି। ଦୟାକରି ତାକୁ ରିଫଣ୍ଡ କରିଦିଅନ୍ତୁ। ମୁଁ ଅତ୍ୟନ୍ତ ଗରିବ, ମୋର ମା ଦେହ ଭଲ ନାହିଁ ଆଉ ପଇସା ଦେଲେ ମୁଁ ମେଡ଼ିସିନ କିଣିବି।" ଆପଣଙ୍କ ମନରେ ଦୟା ଆସିବ। ଆପଣ ଚାହିଁବେ ଯେ ଆପଣଙ୍କ ଫୋନ୍ ପେ ଆକାଉଣ୍ଟରୁ ସେ ଯିଏ ଫୋନ୍ କରିଥିବା ଆକାଉଣ୍ଟକୁ ପଇସାଟିଏ ଫେରାଇ ଦେବେ। ସେଇଠି ହେଉଛି ଭୁଲ କରୁଛନ୍ତି ଆପଣ। କେବେ ବି ସେମିତି କରିବେନି। ଯଦି ଆପଣ ସେଭଳିଆ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ପର୍ସନାଲ ଡାଟା ସେ ଫ୍ରଡ୍ ପାଖରେ ପହଞ୍ଚିଯିବ ଆଉ ସେ ଫ୍ରଡ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେବ। ହଁ, ଯଦି ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ତାଙ୍କୁ କହିବେ ଯେ, "ଭାଇ, ଯଦି ତୁମର ପଇସା ଭୁଲବଶତଃ ମୋ ଆକାଉଣ୍ଟକୁ ଆସିଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ। ମୁଁ ଯାଇ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଡିପୋଜିଟ୍ କରିଦେବି, ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବେ।" ଏହା କଲେ ଯଦି ସେ ଲୋକ ସତ କଥା କହୁଥାଏ, ତାର 1000 ଟଙ୍କା ସେ ପାଇଯିବ ଆଉ ଆପଣ ଆପଣଙ୍କର ବ୍ୟକ୍ତିଗତ ଡାଟା ଏବଂ ବ୍ୟାଙ୍କ ଡାଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବେ।